ହରେ କୃଷ୍ଣ। ଆଜି ଆମେ ଜାଣିବା ଜଗନ୍ନାଥଙ୍କର ଅଙ୍ଗରକ୍ଷକ କିଏ। ସେତେବେଳେ ରଥଯାତ୍ରାର ସମୟ। ରଥଯାତ୍ରା ସମୟରେ ଜଗନ୍ନାଥଜୀ, ବଳଭଦ୍ରଜୀ ଏବଂ ସୁଭଦ୍ରା ମା ତିନି ଜଣ ଯାକ ବାହାରି ଯାଆନ୍ତି ରଥରେ ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପକୁ। ସେଠି ଯାଇକି ସେ 9 ଦିନ ରୁହନ୍ତି ଏବଂ ସେଇଠି ହିଁ ସବୁ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ସେତେବେଳେ ଜଣେ ଭକ୍ତ ଥିଲେ ଜଗନ୍ନାଥଙ୍କର, ତାଙ୍କ ନାଁ ହେଉଛି ଇନ୍ଦ୍ରସ୍ୱାମୀ। ଇନ୍ଦ୍ରସ୍ୱାମୀ ଜଣେ ଏମିତି ଜଣେ ଥିଲେ ଯିଏ ସିଏ ସବୁକିଛି ସାଧନ କରିସାରିଥିଲେ ଏବଂ ଭାରତର ସବୁ ଜାଗାରେ ସେ ତୀର୍ଥ ଜାଗା ବୁଲି ସାରିଥିଲେ, ଯେମିତିକି ଆମର ବଦ୍ରିନାଥ, କେଦାରନାଥ, ରାମେଶ୍ୱରମ, ଦ୍ୱାରିକା। ତ ସବୁଆଡ଼େ ଯାଇକି ଶେଷରେ ସେ ପୁରୀରେ ପହଞ୍ଚିଥିଲେ, ନୀଳାଚଳ ଧାମରେ ପହଞ୍ଚିଥିଲେ ଏବଂ ସେ ଭାବିଥିଲେ ସାରା ଜୀବନ ଶେଷଟା ହିଁ ସେ ଏଇଠି ହିଁ କାଟିବେ, ନୀଳାଚଳ ଧାମରେ। ତ ସବୁଦିନ ସେ ସକାଳୁ ଉଠନ୍ତି, ପୁରୀ ମନ୍ଦିର ଭିତରକୁ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପୁଣି ଆସନ୍ତି, ତାଙ୍କ ଆଶ୍ରମରେ ବସିକି ତପସ୍ୟା କରନ୍ତି। ଏବଂ ଆଶ୍ରମରେ ତପସ୍ୟା କରିବା ସମୟରେ ମଧ୍ୟ ସେ ଅନ୍ତରର ସହିତ ଯେତେବେଳେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ସିଏ ତାଙ୍କୁ ପୁରା ରତ୍ନ ବେଦୀରେ ହିଁ ତାଙ୍କୁ ସେ ଦେଖା ଦିଅନ୍ତି। ଏମିତି ସବୁଦିନ ଚାଲିଥାଏ। ଗୋଟେ ଦିନ ରଥଯାତ୍ରା ସମୟ ଆସିଲା ଆଉ ଭଗବାନ ବାହାରିଗଲେ ତାଙ୍କର ଗୁଣ୍ଡିଚା ମନ୍ଦିରକୁ। ସବୁ ଭକ୍ତମାନେ ରଥକୁ ଭିଡ଼ି ଭିଡ଼ି ନେଇକି ଯାଉଥାନ୍ତି, ଘଣ୍ଟ ବାଜୁଥାଏ, ହୁଳହୁଳି ବାଜୁଥାଏ, ସବୁ ଭକ୍ତମାନେ କହୁଥାନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ଦର୍ଶନ ମିଳିଲାନି, ସେ ବହୁତ ଅସ୍ତବ୍ୟସ୍ତ ହେଇପଡ଼ିଲେ ଏବଂ ଭାବିଲେ ମୁଁ କିପରି ଭାବରେ, ଏମିତି କ'ଣ ପାଇଁ ମୋତେ ପ୍ରଭୁ ଦର୍ଶନ ଦେଉନାହାନ୍ତି? କିନ୍ତୁ ମୁଁ ଆଗରୁ ଯେତେବେଳେ ବି ଭାବୁଥିଲି ଜଗନ୍ନାଥଙ୍କୁ, ତାଙ୍କୁ ସେଇ ରତ୍ନ ବେଦୀର ଯେମିତି ସେ ସ୍ଥାପିତ ଅଛନ୍ତି, ମୁଁ ସେଇଭଳି ହିଁ ଦର୍ଶନ କରିପାରୁଥିଲି। ଏବେ କ'ଣ ପାଇଁ ଦର୍ଶନ କରିପାରୁନି? ସତରେ କ'ଣ ଜଗନ୍ନାଥଜୀ ପଳେଇଗଲେ କି ସେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ? ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ହେଉଛି ଜଗନ୍ନାଥଙ୍କର ଜନ୍ମବେଦୀ। ତ ସିଏ ବର୍ଷକୁ ଥରେ ସେଠିକି ଯାଆନ୍ତି 9 ଦିନ ପାଇଁ। ତାଙ୍କୁ ମାଉସୀ ମା ମନ୍ଦିର ମଧ୍ୟ କହନ୍ତି। ସେଠି ଯାଇକି ସେ 9 ଦିନ ରହିକି ପୋଡ଼ପିଠା ଖାଇକି ଫେରନ୍ତି। ତ ଏଇଟା ହେଉଛି ତ ଆଡ଼ପ ମଣ୍ଡପର କଥା। ଏଇ ବିଷୟରେ ଆମେ କେବେ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ କହିବି। ତ ଯେହେତୁ ଇନ୍ଦ୍ର ସ୍ୱାମୀଙ୍କୁ ଦର୍ଶନ ମିଳିଲାନି, ତ ସେ ପୁଣି ବିଚଳିତ ହେଇକି ପୁଣି ପୁରୀ ମନ୍ଦିରକୁ ଆସିଗଲେ। ଆସିକି ସେଠି ପୁଣି ସେ ଭିତରକୁ ଗଲେ। ଭିତରେ ଯାଇକି ଦେଖିଲେ ପୁରା ଚାରିପଟରେ ପୁରା ସୁନସାନ, ନା କୌଣସି ବ୍ରାହ୍ମଣ ନା କୌଣସି ଭକ୍ତ, କିଏ ବା କାହିଁ ବି ଦେଖାଦେବ? କାରଣ ଜଗନ୍ନାଥଜୀ ତ ଚାଲିଲେ ଗୁଣ୍ଡିଚା ମନ୍ଦିରକୁ, ସବୁ ଭକ୍ତମାନେ ବ୍ରାହ୍ମଣ ମଧ୍ୟ ସିଆଡ଼େ। ତ ସିଏ କ'ଣ କଲେ ନା, କିଛି ସମୟ ସେଠି ଛିଡ଼ା ହେଇକି ପୁଣି ମନେ ମନେ ଧ୍ୟାନ କଲେ। ଦର୍ଶନ ପାଇଲେନି। ସିଏ ପୁରା ବ୍ୟସ୍ତ ହେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ରତ୍ନ ଯେଉଁ ବେଦୀ ଅଛି ତାର ଚାରିପାଖରେ ସେ ଭ୍ରମଣ କରିବାକୁ ଲାଗିଲେ। ମାନେ ସେ ଚାରିପାଖରେ ବୁଲିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କିଏ କହିକି। ତ ସେହି ସମୟରେ ଜଣେ ହଠାତ୍ କରିକି ତାଙ୍କ ମୁଣ୍ଡ ଉପରେ ଗୋଟେ କଳା ଛାଇ, ଗୋଟେ କଳା ଛାଇ ପୁରା ତାଙ୍କ ମୁଣ୍ଡ ଉପରେ ବୁଲିଲା। ଯେତେବେଳେ ବୁଲିଲା, ସେତେବେଳେ ଇନ୍ଦ୍ରସ୍ୱାମୀ ଟିକେ ଡରିଗଲେ। ଡରିକି ମନେ ମନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହିଲେ। ସେ କଳା ଯେଉଁ ସେ କଳା ଛାଇଟି ହଠାତ୍ କରିକି ତାଙ୍କ ଆଖି ସାମ୍ନାକୁ ଆସିଗଲା। ଆଉ ସେ କଳା ଛାଇର ରୂପ କେମିତି ଥିଲା ଆପଣ ଜାଣିଛନ୍ତି? ଆଖି ପୁରା ଲାଲ, ନଖ ସବୁ ବହୁତ ବଡ଼ ବଡ଼, ଜିଭର କଥା ତ ନ କହିଲେ ସରେ, ଜିଭ ପୁରା ଲମ୍ବା, ପୁରା ଲମ୍ବି ଯାଇଛି। ଆଉ ଶରୀର ମଧ୍ୟ ପୁରା ମାନେ ବହୁତ କଳା ଦେଖିବା ପାଇଁ। ଆଉ ତାଙ୍କର ଯେଉଁ ଚୁଟି ଗୁଡ଼ା ପୁରା ଧଳା ଆଉ ବହୁତ ଲମ୍ବା ଲମ୍ବା, ପୁରା ବହୁତ ଭୟାନକ ପୁରା ଦେଖିବା ପାଇଁ। ତ ଏହା ଦେଖିକି ପୁରା ଇନ୍ଦ୍ରସ୍ୱାମୀ ପୁରା ଡରିଗଲେ ଏବଂ ମନେ ମନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବାକୁ ଲାଗିଲେ। ଏବଂ ଇନ୍ଦ୍ରସ୍ୱାମୀ ସେଇ ସମୟରେ ତାଙ୍କୁ କହିଲେ, ତମେ କିଏ? ତମର ସାହସ କେମିତି ହେଲା? ମୁଁ ଜଗନ୍ନାଥଙ୍କର ଭକ୍ତ, ଆଉ ଆପଣଙ୍କର ସାହସ କେମିତି ହେଲା ମୋତେ ମୋ କାମରେ ବାଧା ସୃଷ୍ଟି କରିବା ପାଇଁ? ତମେ ପାଖେଇ ଦାଅ, ମୁଁ ବାହାରକୁ ଯିବି। ଏହା ଶୁଣିକି ସେଇ ଛାୟା ଜଣ କହିଲେ କି ମୂର୍ଖ, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ ମୁଁ କିଏ। ହେଲା, ତୁ ଯେଉଁ ଭାବୁଛୁ ଏଠି ଜଗନ୍ନାଥଜୀ ନାହାନ୍ତି ଆଉ ମୁଁ ଏଠି ଦର୍ଶନ କରିବି, ଏଇଟା ତୋର ଯଦି ଏତେ ଦର୍ଶନ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଗୁଣ୍ଡିଚା ମନ୍ଦିର ପଳେଇ ଯା, ସେଇଠି ଦର୍ଶନ କରିବୁ। ଏହା ଶୁଣିକି ସେ ଇନ୍ଦ୍ରସ୍ୱାମୀ ଜଣ କହିଲେ, ତମେ କିଏ ମୋତେ ଏତେ କଥା କହିବା ପାଇଁ? ଆଉ ମୁଁ ଜଗନ୍ନାଥଙ୍କର ଭକ୍ତ। ସେତେବେଳେ ସେ ଯେଉଁ କଳା ଛାୟା ଜଣକ କହିଲେ, ମୁଁ ହେଉଛି କାଳ ଭୈରବ, ମୁଁ ହେଉଛି ଜଗନ୍ନାଥଙ୍କର ଅଙ୍ଗରକ୍ଷକ। ଯେତେବେଳେ ଜଗନ୍ନାଥଜୀ ଥାଆନ୍ତୁ ୟା ନଥାନ୍ତୁ, ଯେତେବେଳେ ସେ ନଥାନ୍ତି, ମୁଁ ତାଙ୍କ ରତ୍ନବେଦୀ ମାନେ ରକ୍ଷା କରେ ବା ଜଗେ। ଯେତେବେଳେ ସେ ଥାଆନ୍ତି, ମୁଁ ତାଙ୍କର ସେ ଦ୍ୱାର ଜାଗାରେ ସେଇଠି ଜଗିକି ଥାଏ। ମୁଁ ହେଉଛି କାଳ ଭୈରବ ଆଉ ମୁଁ ହେଉଛି ଜଗନ୍ନାଥଙ୍କର ଅଙ୍ଗ। ତ ଏସବୁ ଜିନିଷ ଯେତେବେଳେ ଶୁଣି ସାରିଲେ ସେ କାଳ ଭୈରବଙ୍କ ଠାରୁ, ଇନ୍ଦ୍ରସ୍ୱାମୀ ଜଣକ କ'ଣ କଲେ ନା, ସଙ୍ଗେ ସଙ୍ଗେ ମନ୍ଦିର ବାହାରକୁ ଚାଲି ଆସିଲେ। ଆସିକି ସେ ତାଙ୍କ ଆଶ୍ରମକୁ ଗଲେ ଏବଂ ସେଠି ସେ ତାଙ୍କର ଯେମିତି ତପସ୍ୟା ଦୈନନ୍ଦିନ କରନ୍ତି, ସେହିପରି ଭାବରେ ସେଠି କଲେ। ଆମେ ଯେତେବେଳେ ଭାବୁ ଯେ ଜଗନ୍ନାଥ ଯିଏ ପଳେଇଗଲେ ଗୁଣ୍ଡିଚା ମନ୍ଦିର, ସେତେବେଳେ ଆକ୍ଚୁଆଲି ତାଙ୍କର ଯିଏ ଥାଆନ୍ତି ଅଙ୍ଗରକ୍ଷକ, ସେ ହେଉଛନ୍ତି କାଳ ଭୈରବ। ଆଉ କାଳ ଭୈରବ ହେଉଛନ୍ତି ଜଗନ୍ନାଥଙ୍କର ଆକ୍ଚୁଆଲି ଅଙ୍ଗରକ୍ଷକ। ସେ ସବୁବେଳେ ଜଗନ୍ନାଥଙ୍କ ପାଖେ ପାଖେ ହିଁ ଥାଆନ୍ତି। ତ ଏଇଟା ହିଁ ଥିଲା ଆଜିର ଜଗନ୍ନାଥଜୀଙ୍କର ମହିମା। ତ ତାଙ୍କର ହିଁ ଯିଏ ତାଙ୍କର ଅଙ୍ଗରକ୍ଷକଙ୍କ ବିଷୟରେ ଆମେ ଜାଣିଲେ ଆଜି ଜଗନ୍ନାଥଙ୍କର ଅଙ୍ଗରକ୍ଷକ କିଏ ବୋଲି। ଯଦି ଆପଣଙ୍କୁ ଏଇସବୁ ଜିନିଷ ଭଲ ଲାଗୁଛି ଶୁଣିବା ପାଇଁ, ଆପଣଙ୍କୁ ଆଜିର ଭିଡ଼ିଓ ଯଦି ବି ଭଲ ଲାଗିଛି, ଆପଣ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଆପଣ ଯଦି ଏମିତି କିଛି କିଛି ଆଉ କିଛି ପୌରାଣିକ ତଥ୍ୟ ଶୁଣିବାକୁ ଚାହାନ୍ତି, ମୁଁ ନିହାତି ଭାବରେ ଆଣିବି। ଆଉ ସେ ପର୍ଯ୍ୟନ୍ତ ଆପଣ ମୋତେ ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ, ବାସ୍ ଏତିକି। ହରେ କୃଷ୍ଣ।